ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାଗୁ ବା ଶାଗୁଦାନାର ପ୍ରସ୍ତୁତି ପ୍ରଣାଳୀ। ଆପଣ ଜାଣିଛନ୍ତି, ରାଜା ତ୍ରିଭେନକୋରର ରାମ ବର୍ମା ଏହାକୁ ଇଂରେଜମାନଙ୍କ ସାହାଯ୍ୟରେ ଭାରତକୁ ଆଣିଥିଲେ ଏବଂ ଏହାର ଫାର୍ମିଂ ଆରମ୍ଭ କରିଥିଲେ। ଶାଗୁଦାନାରୁ ଅନେକ ରେସିପି ଆମେ ଖାଇଥାନ୍ତି, ସ୍ପେଶିଆଲି ଉପାସ ବାରମାନଙ୍କରେ। ଏହା ଟେପିଓକା ପ୍ଲାଣ୍ଟ ବା କାସାଭା ରୁଟ୍ସରୁ ପ୍ରସ୍ତୁତ ହୋଇଥାଏ। ଏହି ପ୍ଲାଣ୍ଟଟି ଦେଖିବା ପାଇଁ ଏହିପରି। ଏହାର ହାଇଟ୍ 3ରୁ 4 ଫୁଟ ଉଚ୍ଚତାର ହୋଇଥାଏ ଏବଂ 9ରୁ 10 ମାସ ପରେ ଏହା ହାରଭେଷ୍ଟ କରିବା ପାଇଁ ରେଡ଼ି ହୋଇଯାଏ। ଦେଖନ୍ତୁ, କନ୍ଦମୂଳ ପରି ଏହାର ରୁଟ୍ସକୁ ହିଁ ଆମେ ୟୁଜ୍ କରି ଶାଗୁଦାନା ପ୍ରସ୍ତୁତ କରିଥାନ୍ତି। ଭାରତରେ 1943 ମସିହାରେ ପ୍ରଥମ ପ୍ଲାଣ୍ଟ ବା ଫ୍ୟାକ୍ଟ୍ରି ଶାଗୁଦାନା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହାର ମୂଳକୁ କାଢ଼ିବା ପରେ, ଯେହେତୁ ୟାର ସ୍କିନ୍ରେ କିଛି ପଏଜନିୟସ୍ ସବଷ୍ଟାନ୍ସ ଥାଏ, ତାକୁ ଭଲକି ପ୍ରଥମେ, ଦେଖନ୍ତୁ, ଏହା ଦେଖିବା ପରି ଏହିପରି ହୋଇଥାଏ, କନ୍ଦମୂଳ ଆକୃତିର, ତାକୁ ଭଲକି କ୍ଲିନ୍ କରାଯାଏ। ତାପରେ ପ୍ରଥମ କାମ ହେଲା ଯଥା ଶୀଘ୍ର ସମ୍ଭବ ତାର ସ୍କିନ୍କୁ ପିଲ୍ କରାଯାଏ। ତା ସ୍କିନ୍କୁ କ୍ଲିନ୍ କଲା ପରେ ତାକୁ ପ୍ୟୁରି ବା ପେଷ୍ଟରେ କନଭର୍ଟ କରାଯାଏ, ଯେଉଁଥିରୁ କି ଭାରି ମାତ୍ରାରେ ଷ୍ଟାର୍ଚ ବାହାରିଥାଏ। ଏହି ଷ୍ଟାର୍ଚକୁ ଡ୍ରାଏ ଅପ୍ କରାଯାଏ ବା ଶୁଖିବାକୁ ଛାଡ଼ି ଦିଆଯାଏ। ଦେଖନ୍ତୁ, ଏହି ଷ୍ଟାର୍ଚର କଲର୍ ହ୍ୱାଇଟ୍ ହୋଇଥାଏ। ଏହାକୁ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ତାପରେ ଫ୍ୟାକ୍ଟ୍ରିରେ ଏହାକୁ ପ୍ରୋସେସ୍ କରାଯାଏ ଏବଂ ବଡ଼ ଏବଂ ସାନ ଆକାରର ଶାଗୁଦାନା ପ୍ରସ୍ତୁତ କରାଯାଏ। ଶାଗୁଦାନା ଫର୍ଷ୍ଟ ଦେଖିବା ପାଇଁ ଏହିପରି ହୋଇଥାଏ। ପରେ ତାହାକୁ ପଲିଶ କରି ଖାଇବା ଉପଯୋଗୀ କରାଯାଏ ଏବଂ ପ୍ୟାକେଜିଂ କରାଯାଇ ମାର୍କେଟକୁ ଛଡ଼ାଯାଇଥାଏ ଏବଂ ଆମ ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହା ଥିଲା ଶାଗୁଦାନା ବିଷୟରେ ଜାଣିବା କଥା। That's all for today. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।